राजी असुरेश्वर रे एटा उद्घाटन हला 3311 सबस्टेशन जहाँ द्वारा प्राय 5 पंचायत रे स्टेबल एनर्जी स्टेबल पावर पहुँचब यहाँ द्वारा गरीब रु गरीब घरे आज उन्नत मान बिजुली पहुँचवा द्वारा राति रे आमर छात्र छात्री अध्ययन करें ता सहित एटा कृषक मानक मध्य सहायक हम कृषक माने तंकर छोटा लिफ्ट पॉइंट रे चासो करी परी। दर्शक बंधु आमे आपन को जो वीडियो थी देखाइलु ताहा थिला 2020 नवंबर मास 19 तारिख रे आमर हस्तगत होइथिबा वीडियो टी सुनिले त शक्ति मंत्री को कथा आजि थारु अर्थात गत 2020 नवंबर मास 19 तारिख रु असुरेश्वर अंचल रे विद्युत समस्या दूर होइ गेला बोली कहिथिले। प्रकृत रे कोन असुरेश्वर अंचल रे विद्युत समस्या दूर होइ जाइछि चालंतु जिबा ग्राउंड जीरो। बड़ा जाकजमक करे गत नवंबर 19 तारीख रे उद्घाटित हैला 33/11 ग्रिड सबस्टेशन जहाँ की लोकमानकर दीर्घ 15-20 वर्षर दाबी थिला आ उद्घाटन को 5 मास बितिबाकु बसिला हेले सबस्टेशन को आसिला नहीं लाइन कि लोकों को मिलिला नहीं एठारु विद्युत सेवा। कटक जिला निश्चिंत कोइली ब्लॉक रे असुरेश्वर ठारु बहु प्रतीक्षित 33/11 केबी विद्युत ग्रिड को गत नवंबर 19 तारीख दिन ओडिसार शक्ति मंत्री कैप्टन दिव्य शंकर मिश्र उद्घाटन करिथिबा बेले मुख्य अतिथि थिले स्थानीय विधायक तथा मंत्री प्रताप जेना। हेले 5 मास बीती जाइथिले मध्य कार्यक्षम होई पारि नाही एई ग्रिड टी नाही ग्रिड को होईछि विद्युत संयोग ना लोकंकु मिलिछि उन्नत मानर विद्युत सेवा। हमर अंचल रे विद्युत समस्या बहुत दिन रहा आमर गोटे स्वप्न थिला आम एरिया गोटे ग्रिड हब आमे भल विद्युत सेवा पाइबू किंतु से स्वप्न बर्तमान अधारे रही जाए दीर्घ दिन दाबी दीर्घ दिन चेष्टा मंत्री साहय सब सत्वे ग्रिड उद्घाटन होगा 6 मास किंतु ग्रिड की विद्युत संयोग आज पर्यंत हो पार दाबी हूँ शीघ्र विद्युत संयोग कराऊ आ बिजुली विभाग को आम अनुरोध दाबी सब कर शीघ्र बिजुली संयोग कराऊ ग्रिड रे कहीं टिके वर्षा पवन हेले बर्तमान खरा दिन झड़ तफान सब दिन प्राय हो राति सारा आम अंधार रोचु लो भोल्टेज रोनि सन्या बेले पिला पाठ पढ़ी पार ना एमती विभिन्न रकम असुविधा हो शीघ्र आम अनुरोध करचु दाबी करचु आम ग्रिड को शीघ्र विद्युत संयोग विद्युत ସେଥିପାଇଁ ତ ଆମେ ବହୁତ ଦୁଃଖିତ ଯେହେତୁ ଆମ ଅଞ୍ଚଳରେ ଗୋଟେ ଉନ୍ନତ ମାତ୍ରାର ମାନେ ଇଲେକ୍ଟ୍ରିକ ପାଇବୁ ବୋଲି ସୁବିଧା ପାଇବା ପାଇଁ ଏବଂ ଯୋଉ ଟିକେ ବର୍ଷା ପବନ ଅନ୍ୟାନ୍ୟ ଅସୁବିଧାରୁ ଆମେ ଲାଇନ କେମିତି ଭଲ ସର୍ଭିସ ପାଇବା ଉଦ୍ଦେଶ୍ୟରେ ମାନ୍ୟବର ମନ୍ତ୍ରୀଙ୍କ ଉଦ୍ୟମରେ 33/11 ଅସୁରେଶ୍ୱରଠାରେ କରାଗଲା। କିନ୍ତୁ ଗୋଟେ ଏଜେନ୍ସି ଏଭଳି ଗୋଟେ ଗୁପ୍ତା ପାୱାର ଗୋଟିଏ ଏଭଳି ଗୋଟେ ଏଜେନ୍ସି ସେ ଯାହାକୁ ଟେଣ୍ଡର ନେଇ କାମ କଲା ସେ ଆଜି ପର୍ଯ୍ୟନ୍ତ ତାର ଅଲ୍ ଏସ୍ପେକ୍ଟର କାମ ସାରୁନାହିଁ କି ଯେତେବେଳେ ବି ନେଲେ ସମୟ ନେଉଛି ଏତେଦିନ ସେଦିନ କରିବୁ ସେଠି ମଧ୍ୟ ଆମେ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରିକାଲ ମିଟିଂରେ ମଧ୍ୟ ଆମେ ସେ କଥା ଉଠାଇଥିଲୁ ସବୁବେଳେ ସମୟ ନେଇ ଚାଲିଛି କିନ୍ତୁ ଆଜି ପର୍ଯ୍ୟନ୍ତ କରୁନି ଆମେମାନେ ସେ ସେବାରୁ ବଞ୍ଚିତ ବର୍ତ୍ତମାନ ଅଛୁ। ନାଇଁ ନାଇଁ ସେମାନେ ତିନିଟା ଫିଡର ରଖିଛନ୍ତି ତା ଭିତରେ ଗୋଟେ ଟେଷ୍ଟିଂ କଲେ ଯେତେବେଳେ ସେମାନେ ଦେଖିଲେ ତାଙ୍କର ମେସିନାରୀ ସବୁ ଠିକ୍ ଠାକ୍ ଅଛି ସେମାନେ ମିନିଷ୍ଟର ଠାରୁ ଟାଇମ୍ ଆପଣଙ୍କୁ ନେଇ ଇନର୍ସନ୍ କରିଦେଲେ କିନ୍ତୁ ପରବର୍ତ୍ତୀ ସମୟରେ ତିନିଟା ଏକ ଫିଡରର କାମ ସାରୁନାହାନ୍ତି କି ସେମାନେ ସପ୍ଲାଏ ଦେଇପାରୁନାହାନ୍ତି ତ ସେଟା ଡିପାର୍ଟମେଣ୍ଟ ବା ଯେତିକି ନୁହେଁ ସେଟା ସେ ଗୁପ୍ତା ପାୱାର ବା ସେ ଏଜେନ୍ସି ଗୋଟେ ଫ୍ରଡ୍ ଏଜେନ୍ସି ତା ନାଁରେ ଆମେ ଡିଷ୍ଟ୍ରିକ୍ଟରେ ମଧ୍ୟ ମୁଁ ନିଜେ ପର୍ସନାଲି ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟରଙ୍କୁ କହିଥିଲି ତାକୁ ବ୍ଲାକ୍ଲିଷ୍ଟେଡ଼ କରାଯାଉ। ସେଥିପର୍ଯ୍ୟନ୍ତ ଯେତିକି ଆମ ଜିଲ୍ଲାରେ ଅନ୍ୟ MLA ମାନେ ଥିଲେ ସେମାନେ ବି ତା ବାବଦରେ କମ୍ପ୍ଲେନ୍ କରିଥିଲେ ଯେ ଗୁପ୍ତା ପାୱାର ଗୋଟେ ଏତେ ବାଜେ ଏଜେନ୍ସି ଯୋଉଠି କାମ ନେଉଛି ସେ କାମ କରୁନାହିଁ। ଆମେ ତ କହିବୁ ବର୍ତ୍ତମାନ କେମିତି ଶୀଘ୍ର ସମସ୍ତଙ୍କୁ ଲାଇନ୍ ଦିଆଯାଉ କାରଣ ଆମେ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଲାଇନ୍ ପାଉଛୁ ବା ଦାନପୁର ଫିଡ଼ରୁ ତାଙ୍କର ଯୋଉ ଯେତିକି MVA ପାୱାର ମେସିନ୍ ଅଛି ଆମ ଏରିଆ ପାଇଁ ମଧ୍ୟ ସଫିସିଏଣ୍ଟ ହେଉନି ସେମାନେ ରୋଟେସନରେ ଲାଇନ୍ ଦେଉଛନ୍ତି ଏବଂ ବର୍ତ୍ତମାନ ଯୋଉ ଅଦିନିଆ ବର୍ଷା ଝଡ଼ ହେଉଛି ଆମେ ବହୁତ ପାୱାର କଟର ମଧ୍ୟ ହେଉଛି ତେଣୁ ଅସୁବିଧା ଦୂର କରିବା ପାଇଁ ହେଲେ ଇମିଡିଏଟ୍ ଯଦି ସେଟାକୁ ଫଙ୍କସନିଂ କରାଯାଏ ତାର ସମାଧାନ ବାଟ ବାହାରିବ। ଯଥା ପୂର୍ବ ତଥା ପର ନୀତିରେ ଏଠାରେ ଚାଲିଛି ବିଦ୍ୟୁତ ସେବା ଯାହା 40-50 ବର୍ଷ ତଳେ ଥିଲା ତାହା ଆଜି ବି ଅଛି। ଦାନପୁର 33/11 KV ବିଦ୍ୟୁତ ଗ୍ରିଡ୍ରୁ 11 KV ଲାଇନ୍ ଆସି ଅସୁରେଶ୍ୱର ଅଞ୍ଚଳରେ ବିଦ୍ୟୁତ ସେବା ଯୋଗାଇ ଦିଆଯାଉଥିବା ବେଳେ ଅନେକ ସମୟରେ ଏହି ବିଦ୍ୟୁତ ଲାଇନ୍ ସାମାନ୍ୟ ବର୍ଷା ପବନରେ ବ୍ରେକ୍ଡାଉନ୍ ହୁଏ ଫଳରେ ଏ ଅଞ୍ଚଳରେ ବିଦ୍ୟୁତ ଉପଭୋକ୍ତା ଅଧିକାଂଶ ସମୟରେ ଅନ୍ଧାରରେ ରୁହନ୍ତି। ତେଣୁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ଦାବି ଥିଲା ଅସୁରେଶ୍ୱର ଅଞ୍ଚଳରେ 33/11 KV ବିଦ୍ୟୁତ ଗ୍ରିଡ୍ ସ୍ଥାପନ ପାଇଁ ଯାହାକି ଗ୍ରିଡ୍ ହେଲା ହେଲେ ଲୋକଙ୍କ କାମରେ ଆସୁନି। ଆପଣ ଦେଖିବେ ମାନେ ସେତେବେଳେ କୋଭିଡ ଟାଇମ୍ ରେ ଏନର୍ଜି ମନ୍ତ୍ରୀ ଏବଂ ମାନ୍ୟବର
ମନ୍ତ୍ରୀ ଆମର ମାହାଙ୍ଗାର ପ୍ରତାପ ଜେନା ଉଭୟ ତାକୁ ଉଦ୍ଘାଟନ କଲେ। ଶହଶହ ସଂଖ୍ୟାରେ ଲୋକଙ୍କୁ ବୁହା ହେଇକି ଅଣାଗଲା, ଯାହା ହଉ ଲୋକ ଖୁସି ହେଲେ, ଯାହା ହଉ ଏ ଅଞ୍ଚଳରେ ଆଉ ଇଲେକ୍ଟ୍ରିର ପ୍ରୋବ୍ଲେମ୍ ରହିବନି, ଯେଉଁ ଲୋ ଭୋଲ୍ଟେଜ୍ ରହୁଛି ଦୂର ହେଇଯିବ। କିନ୍ତୁ ଦେଖନ୍ତୁ ନଭେମ୍ବର ମାସରୁ ବର୍ତ୍ତମାନ ଏପ୍ରିଲ ମାସ ଯାଏଁ ସେ ଚାର୍ଜ ହେଇପାରିଲାନି, ସେ କାହିଁକି ଉଦ୍ଘାଟନ ହେଇଥିଲା ଆମେ ଜାଣିପାରିଲୁନି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆପଣ ଯେତେ କାମ ଦେଖିବେ ନିଶ୍ଚନ୍ତ ଲଳିତିକି ରୋଡ୍ ଅଧା ହେଇକି ପଡ଼ିଛି, ଗୋଟେ ଗାଁରେ ଗୋଟେ ଏରିଆରେ 5 କିଲୋମିଟର 10 କିଲୋମିଟର ଏପର୍ଯ୍ୟନ୍ତ ହେଇପାରୁନି। ହେଇଥିଲା 2018 ଶୁଭ ଦିଆଯାଇଥିଲା। ଏବଂ ଆପଣଙ୍କର କଟିକଟା ମାହାଙ୍ଗା ରୋଡ୍, ତା ଅବସ୍ଥା ମଧ୍ୟ ସେଇଭଳି। ଆପଣଙ୍କର ଦେଖିବେ ଯେତେ କାମ କେବଳ ଶୁଭ ଦେବା ଛଡ଼ା ଅନ୍ୟ କିଛି କମ୍ପ୍ଲିଟ୍ କରିବାର ନାହିଁ। ପାଣି ପ୍ରକଳ୍ପ ଅବସ୍ଥା ସେଇଆ, ତ ୟାଙ୍କର କାମ ହେଉଛି କେବଳ ଶୁଭ କର, କଣ୍ଟ୍ରାକ୍ଟରକୁ ଦେଇଦିଅ, ସେ କଣ୍ଟ୍ରାକ୍ଟରଟି ଦୌଡ଼ୁଥିବ ଏବଂ ସେ କାମ ନ ହଉ କିଛି ଅସୁବିଧା ନାହିଁ। ଏବଂ ଏହାକୁ ମାହାଙ୍ଗା ଲୋକ ଆଉ ଟଲେଟ୍ କରିବେନି, ଅତ୍ୟଧିକ ହେଇଗଲା। ଯଦି ତୁରନ୍ତ ଚାର୍ଜ ନ କରାଯାଏ ସାଧାରଣ ଲୋକ ଅତି ବ୍ୟତିବ୍ୟସ୍ତ ହେଇଗଲେଣି ଇଲେକ୍ଟ୍ରି ପାଇଁ, ଏଣେ ଇଲେକ୍ଟ୍ରି ରେଟ୍ ବଢ଼ୁଛି, ସେଥିପାଇଁ କଂଗ୍ରେସ ଆନ୍ଦୋଳନ କରୁଛି। ସେଥିପାଇଁ ଯେତେ ଶୀଘ୍ର ପାର ଆକୁ ଚାର୍ଜ କରାଯାଉ, ଆମେ ଅଫିସରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ନହେଲେ ଆ ପାଇଁ ରାଜରାସ୍ତାକୁ ଆମେ ଯିବୁ ଏବଂ ରାସ୍ତାରେ ବସିବୁ। ଯଦି ଚାର୍ଜ ନ ହୁଏ ଖୁବ୍ ଶୀଘ୍ର କଂଗ୍ରେସ ସେଠୁ ଆନ୍ଦୋଳନ ଆରମ୍ଭ କରିବ। ଏଠାରେ ଲୋକଙ୍କୁ ଭକୁଆ ବନାଇଛି ବିଦ୍ୟୁତ ବିଭାଗ। ଗ୍ରିଡ୍ର ସମ୍ପୂର୍ଣ୍ଣ କାର୍ଯ୍ୟ ସରିନଥିବା ବେଳେ କାହା ସ୍ୱାର୍ଥରେ କୋଭିଡ ସମୟରେ 5 ମାସ ପୂର୍ବରୁ ମନ୍ତ୍ରୀମାନଙ୍କୁ ଡାକି ଜାକ ଜମକରେ କରିଦେଲେ ଗ୍ରିଡ୍ର ଉଦ୍ଘାଟନ ଉତ୍ସବ। ଏ ବାବଦରେ ବିଦ୍ୟୁତ ବିଭାଗ ଏସ୍ଟିଓ କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରିଂକୁ ପଚାରିଲେ ଉତ୍ତର ମିଳୁନଥିବା ବେଳେ ଆଉ କେତେ ମାସ ନା କେତେ ବର୍ଷ ପରେ ଏହି ଉଦ୍ଘାଟିତ ଗ୍ରିଡ୍ରୁ ବିଦ୍ୟୁତ ସେବା ପାଇବେ 10 ପଞ୍ଚାୟତର ବିଦ୍ୟୁତ ଉପଭୋକ୍ତା, ତାହା ଏବେ ବିଦ୍ୟୁତ ଉପଭୋକ୍ତାଙ୍କ ମନରେ ବଡ଼ ପ୍ରଶ୍ନ। 5 ମାସ ହେଲାଣି ଏହି ଅଶ୍ରେଶ୍ୱର ଗ୍ରିଡ୍ଟି ଉଦ୍ଘାଟନ କରାଯାଇଥିଲା, କିନ୍ତୁ ଉଦ୍ଘାଟନ ପରେ ବି ଲୋକମାନେ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କୋଭିଡ କଟକଣାର ଯୁଦ୍ଧକାଳୀନ ଭିତରେ ଉଦ୍ଘାଟନ କରାଯାଇଥିଲା, କାହା ସ୍ୱାର୍ଥରେ ଉଦ୍ଘାଟନ କରାଯାଇଥିଲା? ସାଧାରଣ ଲୋକମାନଙ୍କ ପାଇଁ, କିନ୍ତୁ ସାଧାରଣ ଲୋକ ସେବା ପାଇବାରୁ ବଞ୍ଚିତ। ଦେଖିବାକୁ ବାକି ରହିଲା କେବେ ଏହି ଗ୍ରିଡ୍ଟି ଚାର୍ଜ କରାଯିବ ଏବଂ ସାଧାରଣ ଲୋକ ବିଦ୍ୟୁତ ସେବା ପାଇବେ। ଅଶ୍ରେଶ୍ୱରରୁ ଅସିତ କୁମାର ସାମଲ, କାମ୍ୟାପ୍ ଟିଭି।